केन्दुझोर जिला झुंपुरा ब्लॉक उखुंडा हाई स्कूल पड़िया ठारे भारतीय जनता दल पक्षरु विजय संकल्प सभा सुरेश चंद्र महंत को सभापति रे अनुष्ठित होईछि। ए विजय संकल्प समावेश अपराह्न 3:00 आरंभ होईथिला। पटना निर्वाचन मंडली विधायक प्रार्थी एवं केन्दुझोर सांसद प्रार्थी का प्रचार निमंते ओडिया सिने जगतर स्टार माने योगदान करी दुई प्रार्थी को पाई जनसाधारण को भोट देबा पाई निवेदन करथिले। ए विजय संकल्प सभारे ओडिया चलचित्र जगतर आगधाड़ी रे अभिनेत्री अनु चौधरी एवं हास्य कलाकार हरिहर महापात्र योगदान करबा सहित सांसद प्रार्थी अनंतचरण नायक विधायक प्रार्थी भवानी शंकर नायक योगदान करथिले। योगदान करथिबा बीजेपी रो कर्मकर्ता माने राज्य शासन गादी रे बसीथिबा बीजेडी सरकार उपरे बर्षिथिले। ଭାରତୀୟ ଜନତା ପାର୍ଟିର ପାଟଣା ନିର୍ବାଚନ ମଣ୍ଡଳୀରୁ ବିଧାୟକ ରହିଥିଲେ ସାର୍। ଏଇ ଲୋକ ଏତେ କେମିତି କ'ଣ କଲେ ଯେ ଏତେ ଲୋକ ଗ୍ୟାଦରିଂ ହେଲେ? ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ଶାସନ କରୁଛି, ମୋଦି ସରକାର ଶାସନ ଚାଲିଥିଲା। ଆଜି ଯଦି ଦେଖିବା 19 ବର୍ଷ ଶାସନ କରିଥିବା ବିଜେଡ଼ି ସରକାର ଓଡ଼ିଶାକୁ ଶାସନ ଦେବାରେ ବିଫଳ ହୋଇଛି। ତେଣୁକି ସ୍ୱତଃପ୍ରଭୁତ ଭାବରେ ଜନସାଧାରଣ ଆଜି ଭାରତୀୟ ଜନତା ପାର୍ଟିକୁ ସମର୍ଥନ ଦେଉଛନ୍ତି। ଆଶା କରୁଛନ୍ତି ସମସ୍ତେ ଭାରତୀୟ ଜନତା ପାର୍ଟି ଯେହେତୁ ଲୋକାଭିମୁଖୀ କାର୍ଯ୍ୟକ୍ରମ କରୁଛି ଆଉ ଲୋକଙ୍କର ସମାଜର ଶେଷ ବର୍ଗରେ ଥିବା ଯେଉଁ ଲୋକଟି ତାର ଉତ୍ଥାନ କେମିତି ହେବ ସେ ଚେଷ୍ଟା କରିଛି, ସେଇଥିପାଇଁ ଆଜି ଲୋକ ଅଧିକ ଆସିବେ। ସାର୍, ଏଇ ନିର୍ବାଚନରେ ନିଶ୍ଚିନ୍ତ ଆପଣ ଜିତିବେ ବୋଲି ଭାବୁଛନ୍ତି? ନାଇଁ, ଆପଣମାନେ ଏଇ ଜନସାଧାରଣଙ୍କର ସ୍ନେହ ଶ୍ରଦ୍ଧାରେ ଜାଣିପାରୁଥିବେ, ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ପାଟଣା ନିର୍ବାଚନ ମଣ୍ଡଳୀରେ ଜିତିବ। ରାଜ୍ୟରେ ଶାସନ କରୁଥିବା ବିଜେଡି ସରକାର କେନ୍ଦ୍ର ସରକାରଙ୍କ ଯୋଜନାକୁ ମୋ ଯୋଜନା କହି ଲୋକଙ୍କୁ ଭକୁଆ ବନାଇ ଗରିବ ଓଡ଼ିଆବାସୀଙ୍କୁ ଥାଳିରେ ହାତ ମାରି ରାଜ୍ୟ ସରକାର ନିକମା ପଙ୍ଗୁ ସରକାରରେ ପରିଣତ ହୋଇ ଶାସନ ଗାଦିରେ ବସିଛି। ମାତ୍ର ପ୍ରଶାସନିକ ଅଧିକାରୀଙ୍କ ହାତରେ ଶାସନ ଭାରକୁ ଟେକି ଦେଇ ରାଧେ ରାଧେ ନୀତିରେ ଖଣିଠାରୁ ଆରମ୍ଭ କରି ଚିଟ୍ଫଣ୍ଡ ପରି ଯୋଜନା ଖାଲି ଓଡ଼ିଆବାସୀଙ୍କୁ ଦାଣ୍ଡର ଭିକାରୀ କରି ବସାଇ ଦେଇଛି। ଓଡ଼ିଶା ସରକାର କେନ୍ଦ୍ର ସରକାର ଦେଉଥିବା ଚାଉଳକୁ ମୋ ଚାଉଳ କହି ଓଡ଼ିଶା ଜନସାଧାରଣଙ୍କୁ ଭକୁଆ ବନାଇ ଚାଲିଛି। ନବୀନ ସରକାର ଲୋକଙ୍କ ପାଇଁ ଯୋଜନା କରୁଛନ୍ତି ସତ, କିନ୍ତୁ ଏହି ଯୋଜନା ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚିବା ଆଗରୁ ସରକାର ନିଯୁକ୍ତି କରିଥିବା କର୍ମଚାରୀମାନେ ଗରିବଙ୍କ ଅର୍ଥକୁ ଲୁଟି ନେଉଛନ୍ତି। ଯୋଜନା ଗରିବମାନଙ୍କ ପାଇଁ ହେଉଛି, କିନ୍ତୁ ଯୋଜନାର ଅର୍ଥକୁ ଶୋଷି ନେଉଛନ୍ତି ସରକାରୀ କର୍ମଚାରୀ। ରାଜ୍ୟରେ ବିଜେପି ସରକାର ଆସିଲେ ଅଫିସର ଶାସନକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯିବା, ତା ସହିତ ରାଜ୍ୟର ବିକାଶ କରିବା ଦିଗରେ ବିଜେପି ନୂତନ ଢାଞ୍ଚାରେ ବିକାଶ ଅଭିଯାନ ଆରମ୍ଭ କରିବ। ରାଜ୍ୟରେ ବିଜେଡି ଶାସନ କରିବା ଦିନଠାରୁ ସ୍କୁଲ, କଲେଜ, ଡାକ୍ତରଖାନା ଏବଂ ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ପଦବୀ ଖାଲି ପଡ଼ିଛି ବୋଲି କହିଥିଲେ। ରାଜ୍ୟବାସୀଙ୍କ ପାଇଁ ପିଇବା ପାଣି ଟୋପାଇ ଯୋଗାଇ ଦେବା ଦିଗରେ ଏ ସରକାର ସମ୍ପୂର୍ଣ୍ଣ ଫେଲ୍ ମାରିଥିବାରୁ ରାଜ୍ୟରେ ଏ ସରକାରଙ୍କୁ ବିତାଡ଼ିତ କରିବା ପାଇଁ ଯୋଗଦାନ କରିଥିବା କର୍ମକର୍ତ୍ତାମାନେ ଉଦ୍ବୋଧନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ ଲକ୍ଷ୍ମଣ ରାଉତ, ତ୍ରିବେଣୀ ମହାନ୍ତ, ଅନୁବ୍ରତ ବେହେରା, ବିଜୟଲକ୍ଷ୍ମୀ ମହାନ୍ତ, ଈଶ୍ୱର ନାୟକ, ବାସନ୍ତ ତ୍ରିପାଠୀ, ବିଜୟଲକ୍ଷ୍ମୀ ପାତ୍ର ପ୍ରମୁଖ ଯୋଗଦାନ କରି କେନ୍ଦ୍ର ସରକାର ରାଜ୍ୟବାସୀଙ୍କ ଯୋଜନାଗୁଡ଼ିକ ରାଜ୍ୟରେ କିପରି ଅଗ୍ରଗତି ହେଉଛି ସେ ସମ୍ପର୍କରେ ଉପସ୍ଥିତ ରହିଥିବା ଜନସାଧାରଣମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପରିଚାଳନା କରିବାର ସହଯୋଗ କରିଥିଲେ ଉଖୁଣ୍ଡା ଜୋନ୍ର ବିଜେପି କର୍ମକର୍ତ୍ତାମାନେ। ଝୁମ୍ପୁରାରୁ ଗଜେନ୍ଦ୍ର ମାଝୀଙ୍କ ସହ ପାଟଣାରୁ ବସନ୍ତ କୁମାର ମହାନ୍ତଙ୍କ ରିପୋର୍ଟ, ଆମ୍ ଟିଭି।